ତାହେଲେ ଏକ ଆମେ ମନେ ରଖିବା ଇଆଡ଼େ ଦେଖ କେତୋଟି ନେଲେ, ଏଇଟା ହେଇଗଲା ତୁମର।
ଦଶ ହେଲା, ଦଶ ହେଲେ ଦଶକୁ ଆମେ କୋଉଠି କୋଉ ଜାଗାରେ ରଖିବା, କୋଉ ଘରେ ରଖିବା, କୋଉ ଘରେ ରଖିବା, ଏଇ ଘରେ ରଖିଦେବା, କୋଉ ଘରେ ରଖିବା, ଦଶକ ମାନେ ଦଶଟି ହେଲା, ଏକ ଦଶ ହେଲା, ଏଟା କ'ଣ ହେଲା, ଦଶଟି ହେଲା ମାନେ ଏକ ଦଶ ହେଲା ହେଲା। ତାପରେ କ'ଣ କରିବା ଆମେ, ବାକି ଯୋଉ ରହିଯାଇଛି ଦେଖ, ହେଲା ଏକ ଦଶ, ତାପରେ ଏକ ଏକ ଦୁଇ ତିନି ଚାରି ପାଞ୍ଚ ଛଅ, କେତୋଟି ରହିଲା କହ, ଛଅଟି ରହିଲା, ତେଣୁ ଛଅଟାକୁ ଆମେ କ'ଣ କରିବା, ଏକକ ଘରେ ରଖିଦେବା। କୋଉଠି ରଖିବା, ଏଇ ଏକକ ଘରେ ଆମେ ରଖିଦେବା ଛଅଟି, ହେଲା। ହେଲେ ଆମେ ଏଥିରେ ଦଶକ ଘରେ କେତୋଟି ରଖିଲା, ଦଶକ ଘରେ କେତୋଟି ରଖିଲା, କେତୋଟି ରଖିଲା ମାନେ ଦଶକ ଘରେ ଯୋଉ ଦଶଟି ହେଲା, ଗୋଟିଏ ହେଲା, ଗୋଟିଏ ଦଶ ହେଲା, ଏକ ଦଶ, ଏକ ଦଶ ଆଉ ଏକକ ଘରେ ରଖିଲା ଆମେ ଛଅ, ରଖିଲା ନା ଛଅ, ତାହେଲେ କେତୋଟି ହେଲା, ଏଇଟା ଏକ କେତେ ହେଲା, ଏକ ଦଶକ ଛଅ ଏକକ ଷୋହଳ ହେଲା। ଏଥିରେ ଆମେ ଦଶଟି ରଖିଲା ଆଉ ସେଟା ହେଲା ଗୋଟିଏ ଏକ ଦଶ, ଆଉ ଏଥିରେ ଛଅଟି ଯୋଉ ଖାଲି ରହିଲା କ'ଣ ହେଲା, ଛଅ, ତେଣୁ ଏଇଟା ହେଇଗଲା ତୁମର ଏକ ଦଶକ ଛଅ ଏକକ ଷୋହଳ, ହେଲା। ଠିକ ଅଛି ପିଲାମାନେ, ତାପରେ ଦେଖ ଠିକ ଅଛି, ତାହେଲେ ଏକ ଦଶକ ଛଅ ଏକକ ଷୋହଳ।
ଡଲି କେତୋଟି ଦେଲା ଏବଂ ଝିଲି କେତୋଟି ଦେଲା ସବୁ ଲେଖା ହେଇଛି ହେଲା। ତୁମେ କ'ଣ କରିବ ତାହା ଏକ ଦଶ କରିକି ତୁମେ ଲେଖିବ ହେଲା। ଇଆଡ଼େ ଦେଖ ସାତ ଅଛି ମାନେ ଏଇଟା ଗଣିବ ତୁମେ, ଇଆଡ଼େ ଆଠ ଅଛି ଗଣିବ ହେଲା, ଗଣି ଜାଣୁଛ ନା? ଠିକ ଅଛି ତାହେଲେ ଦେଖ ଇଆଡ଼େ ପନ୍ଦର ଅଛି ହେଲେ ଏକ ଦଶ ଏଇଟା ଦଶକ ଘର, ଏଇଟା କ'ଣ ଏକକ ଘର, ତାହେଲେ କେତୋଟି ଅଛି କ'ଣ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ଏକ ଦଶ ହେଇଗଲା ହେଲା। ଆଉ ଏକକ ଘରେ କେତୋଟି ଅଛି ଦେଖ, ଏକ ଦୁଇ ତିନି ଚାରି ପାଞ୍ଚ, ତାହେଲେ ଏକ ଦଶ ପାଞ୍ଚ ଏକ କେତେ ହେଲା ପନ୍ଦର ହେଲା ନା ହେଲା। ଠିକ ସେହିପରି ଚଉଦ ଅଛି ତେର ଅଛି ହେଲା, ଇଆଡ଼େ ଏଗାର ବାର ଦଶ, ଇଆଡ଼େ ଦେଖ ଦଶ ଯେହେତୁ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ଦଶକ ଘରେ କ'ଣ ଅଛି ଦଶ ଅଛି ମାନେ ଏକ ଦଶ ହେଲା। ଆଉ ଏକକ ଘରେ କ'ଣ ଅଛି କିଛି ନାହିଁ, ଜିରୋ ମାନେ ଶୂନ ଏକ, ଏକ ଦଶ ଶୂନ ଏକ ସମାନ ଦଶ ହେଲା। ଠିକ ଅଛି ପିଲାମାନେ ତାହେଲେ ଠିକ ସେହିପରି ଆହୁରି ଦେଖ ତୁମ ବହିରେ ଅଛି ସେଇଟା ତୁମେ କ'ଣ କରିବ ନା ଏଠି ଦେଖ ଚିତ୍ର ଅଛି, ଏ ଚିତ୍ର ଗଢ଼ିକି ତୁମେ କ'ଣ କରିବ, ଇଆଡ଼େ ଚିତ୍ର ଅଛି ଆଉ ଇଆଡ଼େ ସଂଖ୍ୟା ଅଛି ହେଲା, ସେ ଚିତ୍ରକୁ ତୁମେ ଗାର ଟାଣିବ। ଯେପରି ଗୋଟେ ତୁମକୁ ବତେଇ ଦେଉଛି ଦେଖ, ଇଆଡ଼େ ଦେଖ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଅଛି ହଁ, ଇଆଡ଼େ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ, ଏକ ଦଶ ନଅ ଏକ କେତେ ହେଲା କୁହ, ଉଣେଇଶ ହେଲା ନା? ତ ଉଣେଇଶକୁ ଆମେ କ'ଣ କରିବା ଏଠି ଯୋଗ କରିଦେବୁ ହେଲା, ଉଣେଇଶଟା ଉଣେଇଶ ଯୋଗ କରିଲା। ଠିକ ସେହିପରି ତୁମେ ଚିତ୍ର ଅଛି ଇଆଡ଼େ, ସେ ଚିତ୍ର ଗଣିକି ତୁମେ କେଉଁଟା କେଉଁ ଜାଗାରେ ହେବ ସେଟା ତୁମେ ଯୋଗ କରିବ, ବହିରେ ଅଛି ହେଲା। ଠିକ ଅଛି ପିଲାମାନେ ଘରୁ କରିକି ତୁମେ ଆଣିଥିବ ହେଲେ। କ'ଣ ଶିଖିଲା ଆଜି ଆମେ କହ ତ, କ'ଣ ଶିଖିଲା ଦଶକ